ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଭକ୍ତି, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ସ୍ୱାଦକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୋ ଚ୍ୟାନେଲ୍କୁ ବହୁତ ସାରା ଭଲ ପାଇବା ଦେବେ। ଆଜି ମୁଁ ପଣସର ଦୁଇ ଦୁଇଟା ଆଇଟମ୍ ରୋଷେଇ କରିଛି। ତ ଗୋଟେ ହେଉଛି ପଣସ ଲଲିପପ୍, ଯେଉଁଟାକି ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଆଉ ଗୋଟେ ହେଉଛି ପଣସ ବରା। ତ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ରେସିପି କେମିତି ବନା ହେଇଛି। ତ ମୁଁ ଏଇଠି ଫାଳେ କଟା ପଣସ ନେଇଛି, ଯେଉଁଟାକି ସୋରିଷ ତେଲ ଦେଇକି ତାର ଅଠାକୁ ଭଲସେ ବାହାର କରି କାଟି ଦେଇଛି। ତ ଆପଣମାନେ ସୋରିଷ ତେଲ ଦେଇକି ପଣସ କାଟନ୍ତୁ, ନହେଲେ ହାତ କଟିଯିବାର ସମ୍ଭାବନା ରହିବ। ତ ମୁଁ ଏଇଠି ପ୍ରେସର କୁକରରେ ପାଣି ଆଉ ହଳଦୀ ଲୁଣ ଦେଇକି ମୁଁ ତାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବା ପାଇଁ ୱେଟ୍ କରିଛି। ତ ଗୋଟେ ସିଟି ଦେଇ ସାରିଲା ପରେ ତା କଷ ପାଣି ବାହାର କରି ମୁଁ ତାକୁ ବରା ରୂପରେ ୟୁଜ୍ କରିବି। ତ ମୁଁ ଏଇଠି ବାଉଲରେ ଗୋଟେ କଞ୍ଚା ଲଙ୍କା ଆଉ କଟା ପିଆଜ, କଟା ଧଣିଆ ପତ୍ର ଆଉ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଆଉ ଗୋଟେ ଚାମଚ ମେଥି ପତ୍ର, ଆଉ ଗୋଟେ ଚାମଚ ଧଣିଆ ଜିରା ଲଙ୍କା ଗୁଣ୍ଡ, ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ଚିକେନ୍ ମସଲା ଦେଇକି ପଣସକୁ ମିଶାଇକି ତା ସହିତ ଭଲସେ ପେଷ୍ଟ କରିଦେବି। ଆଉ ସେଇ ପେଷ୍ଟରେ ମୁଁ 2 ଚାମଚ ବେସନ ଆଡ଼୍ କରିଛି। 2 ଚାମଚ ବେସନ ଆଡ଼୍ କରିସାରିଲା ପରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି, ଯେଉଁଟାକି କ୍ରଞ୍ଚିନେସ୍ ତା ବରା ହଉ କି ଲଲିପପ୍ରେ ଆଣିବ। ତ ମୁଁ ଏଇଠି ତାପରେ ଗୋଟେ ଲଲିପପ୍ର ଆକାର ନେଇଛି ତାକୁ। ତ ଏବେ ଏଇଠି କଡ଼େଇରେ ତେଲ ଗରମ ହେଇସାରିଲା ପରେ ଲଲିପପ୍ ଗୁଡ଼ାକୁ ଭଲସେ ଦେଇକି ତାକୁ ଏପଟ ସେପଟ ବୁଲେଇ ଦେଇ ତାର କଲର୍ ଟିକେ ଚେଞ୍ଜ ହେଇଗଲା ପରେ ତାକୁ ମୁଁ ପ୍ଲେଟ୍ରେ କାଢ଼ି ନେଇଛି। ପ୍ଲେଟ୍ରେ କାଢ଼ି ତାକୁ ଡେକୋରେସନ୍ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଆପଣ ଏଥିରେ, ମୁଁ ଏଠି ଟମାଟୋ ସସ୍, ମେୟୋନିଜ୍ ଆଉ ଚିଲି ସସ୍ ଦେଇଛି। ଆପଣ ଛୋଟ ପିଲାଙ୍କ ପାଇଁ ଚିଲି ସସ୍ ଆଭଏଡ଼୍ କରିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ଡେଲିସିୟସ୍ ବି ହେଇଛି। ତ ଲୁକିଂ ୱାଇଜ୍ ବି ବହୁତ ପରଫେକ୍ଟ ହେଇଛି। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ରେସିପି ବରା କରିବା। ତ ମୁଁ ଏଇଠି ବରା ସାଇଜ୍ର ଆକାର ଦେଇସାରିଲା ପରେ କଡ଼େଇରେ ଯେଉଁ ବାକି ତେଲ ବଳିଥିଲା, ତା ଦେହରେ ମୁଁ ବରା ଗୁଡ଼ାକୁ ଦେଇ ଦେଇଛି ଛାଣିବା ପାଇଁ। ତ ତାର କଲର୍ ହାଲକା ଚେଞ୍ଜ ହେଇ ଆସିଲା ପରେ ତାକୁ ଏପଟ ସେପଟ କରି ତାକୁ ମୁଁ କଡ଼େଇରୁ କାଢ଼ି ନେଇଛି। ତ କାଢ଼ି ଦେଇ ସାରିଲା ପରେ ମୁଁ ତାକୁ ପ୍ଲେଟ୍ରେ ଡେକୋରେଟ୍ ପାଇଁ ମୁଁ ତାକୁ ଦେଇ ଦେଉଛି। ତ ଆଶା କରୁଛି ଆପଣମାନେ ନିହାତି ଏ ଆଇଟମ୍ଟା ଘରେ ତିଆରି କରିବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସମସ୍ତଙ୍କୁ ସେୟାର କରିବେ ଆଉ ନିହାତି କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଆଉ କିଛି ଆଇଟମ୍, ନୂଆ ନୂଆ ଆଇଟମ୍ର ରେସିପି ଦରକାର କି ଏ ଆଇଟମ୍ରେ ଆପଣଙ୍କୁ ଆଉ କ'ଣ ଆଡ଼୍ କରିବା ଦରକାର। ତ ନିହାତି କମେଣ୍ଟ କରି ଜଣାଇଲେ ତ ନିହାତି ଭଲ ଲାଗିବ।